Welcome and welcome back to my mini vlog। ଜାଣିଛି ବହୁତ ଦିନ ପରେ ଷ୍ଟାର୍ଟ କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ବହୁତ କାମରେ ମୁଁ ବିଜି ରହୁଛି। ତାପରେ ଆସିକି ଖାଇବା ପିଇବାରେ ହିଁ ଫୋକସ୍ ରହୁଛି। ତ ଏଠାରେ ଖାଇବା ପାଇଁ ତ ବହୁତ ଡିଫିକଲ୍ଟି ଚାଲିଛି, ଯେମିତିକି ଗ୍ୟାସ୍ ସରିଯାଇଛି। ତ ମୁଁ ଏଠି ଯାହା ବି ଆଭେଲେବଲ୍ ରଖିବା କଥା ସେଇଟା ରଖିଛି, ଯେମିତିକି ଚୁଡ଼ା। ଆଉ ଏଠି ଦେଖନ୍ତୁ, ଟଙ୍କାକରେ 6ଟା ଲେମ୍ବୁ ମିଳିଛି, ଯୋଉଟାକି ମୋତେ ଅଫରରେ ମିଳିଥିଲା। ତ ଟଙ୍କାକରେ 6ଟା ଲେମ୍ବୁ, ବହୁତ ଖୁସି ଏଇ ଜିନିଷକୁ ଦେଖିକି। ତାପରେ ମୁଁ ବନେଇଥିଲି ଭେଜିଟେବଲ୍ ପଲଉ, ସେଥିରେ ପନିର ପକେଇକି। ଆଉ ରେସିପିଟା ଆପଣ ଦେଖିପାରିବେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ। ବହୁତ ଟେଷ୍ଟି ଥିଲା, ଯୋଉଟାକି ଇଜି ଆଉ ହେଲ୍ଦି ବି। ତ ମୁଁ ଜଲ୍ଦି ଜଲ୍ଦି ବନେଇ ଦେଇଥିଲି। ଦ୍ୱିପହରେ ଟିକେ ଭଲସେ ଲଞ୍ଚ କରିବା ଆମର ନିହାତି ମ୍ୟାଣ୍ଡେଟୋରୀ। ତାପରେ ସନ୍ଧ୍ୟାରେ ମୁଁ ଯାଇଥିଲି ଟିକେ ସାଇବାବାଙ୍କ ମନ୍ଦିର। ଏଠି ସାଇବାବାଙ୍କ ମନ୍ଦିର ଗୁରୁବାର ବହୁତ ସୁନ୍ଦର ସଜା ହେଇଥାଏ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ନେଇକି ମୁଁ ବାବାଙ୍କୁ ଫାଷ୍ଟ ଦର୍ଶନ କଲି। ତାପରେ ଟିକେ ପାଦୁକ ପାଇଲି। ଆଉ ପାଦୁକ ପାଇ ସାରିଲା ପରେ ଏଠି ଦେଖନ୍ତୁ, ଚାରିପଟେ ମୁଁ ବୁଲିଲି। ଏତେ ଭିଡ଼, ଏତେ ସୁନ୍ଦର। ତାପରେ ଏଇଟା ଗୋଟେ ମନ୍ଦିର ଯାଇଥିଲି। ମୁଁ ଜାଣିନି ମନ୍ଦିରର ନାଁ କଣ ଆଉ ଏଠି କୋଉ ଠାକୁର ପୂଜା କରନ୍ତି। ମୁଁ ଟିକେ ଏକ୍ସପ୍ଲୋର କରୁଥିଲି, କିନ୍ତୁ ମୁଁ ଜାଣିପାରିଲିନି କୋଉ ଠାକୁର ଥିଲେ ସେ। ବାସ୍ ମୁଣ୍ଡିଆ ମାରିକି ଆସିଲି ହେରି। ଏପଟେ ଦେଖନ୍ତୁ, ଖେଚେଡ଼ି ଭୋଗ ଦିଆଯାଉଥିଲା ଫାଷ୍ଟରେ। ତାପରେ ବହୁତ ଟେଷ୍ଟି ଥିଲା, ମିଠା ବି ଲାଗୁଥିଲା। ତାପରେ ଏଠି ବିସ୍କୁଟ ସହିତ ଗୋଟେ ଦଉଥିଲେ ଭୋଗ, ସେଇଟା ବି ଭଲ ଲାଗିଲା। ତାପରେ ଏଠି ଧୂନି ଯୋଉ ଜଳେ ବାବାଙ୍କ ପାଖରେ, ସେ ଧୂନି ଜଳୁଥିଲା। ଏଠି ସମସ୍ତେ ଧୂନି ଆସିକି ଟିକେ ବିଞ୍ଚି ଦଉଥିଲେ। ବହୁତ ସୁନ୍ଦର ମନ୍ଦିରଟା ଥିଲା। ତାପରେ ମନ୍ଦିର ବୁଲିକି ଆସି ସାରିଲା ପରେ ଏଠି ଦେଖନ୍ତୁ, ମୋ ଘର ପାଖରେ 5 ମିନିଟକୁ ଥରେ ମେଟ୍ରୋ ଯାଏ, ଯୋଉଟାକି ମୁଁ ଦେଖେ ସବୁବେଳେ। ତାପରେ ରାତିରେ ଟିକେ ହର୍ଲିକ୍ସ ପିଇକି ଶୋଇଥିଲି। ବାସ୍, ଏତିକି ଥିଲା ଆଜି ପାଇଁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Thanks for watching, bye.